ପିଲାମାନେ ଆମେ ଆଜି କିଛି ଫଳର ନାମ ଜାଣିବା ହେଲା। ତମେ ଫଳ ବିଷୟରେ ଜାଣିଛ ସମସ୍ତେ ଗୋଟେ ଗୋଟେ ଫଳ ନାଁ କହିବା। ଗୋଟେ ଫଳ ନାଁ କୁହ ଫାଷ୍ଟ ତମେ। ଫଳ ପଣସ ଗୋଟେ ଫଳ ଫୁଲ ନୁହେଁ। ଫଳ ନାଁ ଫଳ ନାଁ ତମେ ଫଳ ନାଁ କୁହ। बाबू तरबूजा कोई कौन खाई गए कौन खाई गए कोई ହଉ ଆମେ ଏଇ ଛବି ଦେଖିକି ଫଳ ନାଁ ସବୁ ଜାଣିବା ହେଲା। ମୁଁ ତମକୁ ଛବି ଦେଖେଇବି ଏବେ ସବୁ ଛବି ଦେଖେଇବି ସେ ଚିହ୍ନିକି ସେ ଫଳ ନାଁ ସବୁ ତମେ କହିବ ହେଲା। ଏଇଟା କଣ କିଏ କହିପାରିବ?